ଆଜି ଯେଉଁ ଜନସଚେତନ ଉପରେ ମୁଁ ଗୋଟିଏ କଥା କହିବା ପାଇଁ ଯାଉଛି, ଇଏ ବହୁତ କମନ୍ କଥା। ଏଇ ଜିନିଷକୁ ଏତେ ଗୁରୁତ୍ୱ ସମାଜ ଦିଏନି, କିନ୍ତୁ ଆଜିକା ଦିନରେ ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇ ହେଇ ପଳଉଛି। ଦେଖନ୍ତୁ ଆଜ୍ଞା, ବହୁ ଟଙ୍କା ପଇସା, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଲୋକ ନିଜର ଝିଅକୁ ବାହାଘର କରନ୍ତି। ଆଉ ଅସୁବିଧା କୋଉଠି ସୃଷ୍ଟି ହୁଏ? ଯେତେବେଳେ ଝିଅଟି ପର ଘରେ ଯାଇକି ରହେ ଆଉ ସେଠି ସେ ଠିକ୍ ସେ ଚଳିପାରେ ନା। ଆଉ ଏଇ କଥା ମୁଁ ଏଥିପାଇଁ କହୁଛି ଯେ ଯେତେବେଳେ ଆପଣ ମଧ୍ୟ କୋଉଠିକି ଚାକିରି ପାଇଁ ଯାଆନ୍ତି କିମ୍ବା କୋଉଠିକି ବିଜନେସ୍ ପାଇଁ ଯାଆନ୍ତି, ଆପଣ ମଧ୍ୟ ଚାହାନ୍ତି ଯେ ଯୋଉ ଜାଗାରେ ମୁଁ ଅଛି, ସେଇ ଲୋକାଲ ସେଇ ଲୋକ ହଉ କିମ୍ବା ଆପଣଙ୍କର ଚାକିରି କରିବା ସହ କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କ ସହିତ ଆପଣଙ୍କର ସମ୍ବନ୍ଧ କେମିତି ଭଲ ରହିବ, ଆପଣ ସେଇ ଜିନିଷ ଚିନ୍ତା କରି ଯାଇଥାନ୍ତି। ଆଉ ଯେତେବେଳେ ସେଠି ଆପଣଙ୍କୁ ଅସୁବିଧାରେ ପକେଇଥାନ୍ତି ଆପଣଙ୍କର ସହକର୍ମଚାରୀ, ଆପଣ ବହୁତ ଚିନ୍ତିତ ହେଇଯାଇଥାନ୍ତି ଆଉ ମାନସିକ ଚିନ୍ତା ବହୁତ ବଢ଼ିଯାଇଥାଏ, ଯୋଉଥିପାଇଁ ଶେଷକୁ ଆପଣଙ୍କର ଘରେ ମଧ୍ୟ ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ, ନିଜ ଜୀବନର ମଧ୍ୟ ଗତିପଥ ବିଭିନ୍ନ ଜାଗାରେ ବଦଳିଯାଏ। ତ ଯେତେବେଳେ ଆମେ ପୁରୁଷ ଯେତେବେଳେ ଏଇ ଚିନ୍ତା କରୁଛୁ ଯେ ଆମେ ଯୋଉଠିକି ଜବ୍ କରିବା ପାଇଁ ଯାଉ କିମ୍ବା ଯୋଉଠିକି ବ୍ୟବସାୟ କରିବା ପାଇଁ ଯାଉ, ଆମର ସହକର୍ମଚାରୀ ଆମକୁ ସହଯୋଗ କରନ୍ତୁ, ଆମର ଦିନ କେମିତି ଭଲରେ ବିତୁ, କେହି କାହା ସହିତ ଆମ ମନମାଳିନ୍ୟ ନ ହଉ, ଆମେ ଏସବୁ ଯେତେବେଳେ ଚାହୁଁଛେ, ଠିକ୍ ଗୋଟେ ନାରୀ ମଧ୍ୟ ଯେତେବେଳେ ବାହା ହେଇକି ସେ ଅନ୍ୟ ଘରକୁ ଯାଉଛି, ତାର ମଧ୍ୟ ଗୋଟେ ଆଶା ଥାଏ ଯେ ସେଠି ମୋତେ ନିଜ ଘର ଭଳି ମୋତେ ସମସ୍ତେ ସେଠି ବ୍ୟବହାର କରନ୍ତୁ ଆଉ ମୋତେ ସେତିକି ସ୍ନେହ ଭଲ ପାଇବା ଦିଅନ୍ତୁ। ଆଉ କିଛି ସିଏ ଖୋଜି ନଥାଏ ଆଜ୍ଞା। ବିଶ୍ୱାସ କରନ୍ତୁ, ଗୋଟେ ନାରୀର କେବଳ ଏତିକି ଚିନ୍ତାଧାରା ଥାଏ। ତ ୟା ଭିତରେ କ'ଣ ଅସୁବିଧା ସୃଷ୍ଟି ହୁଏ କେମିତି? ଯେତେବେଳେ ଗୋଟେ ଝିଅ ଯାହା ଚାହିଁଥାଏ, ସେଇ ମୁତାବକ ସିଏ ଯେତେବେଳେ ସୁବିଧା, ଖୁସି, ଶାନ୍ତି, ସୁଖ ପାଏନି। ତ ଆମେ ତ ଏଠି କହୁନୁ ଯେ ସବୁ ସୁଖ, ଶାନ୍ତି, ସବୁ ଖୁସି ତାକୁ ଆଣିକି ଦେଇ ଦିଅନ୍ତୁ। ଏଇଟା ତ କେବେ ବି ସମ୍ଭବ ନୁହେଁ। କିନ୍ତୁ ମୂଳ କଥା କ'ଣ ରହିଲା? ଗୋଟିଏ ବାପା ଯେତେବେଳେ ତା ନିଜ ଝିଅକୁ ବଡ଼ କରିଥାଏ, ଛୋଟ ଛୁଆରୁ ନେଇକି ବାହା ଦେଲା ପର୍ଯ୍ୟନ୍ତ, ଝିଅଟି କିଛି ଗୋଟେ ମାଗିବା ପୂର୍ବରୁ, କିଛି ଗୋଟେ କହିବା ପୂର୍ବରୁ ବାପା ଆଣିକି ଦେଇ ଦେଇଥାଏ। ସେଇ ଆଶାଟି ବାପା ରଖିଥାଏ, ସିଏ ଯୋଉ ପୁଅ ହାତକୁ ଝିଅର ହାତଟି ଟେକି ଦଉଛି, ସେଇ ପୁଅ ମଧ୍ୟ ତାକୁ ସେତିକି ଚିହ୍ନୁ, ତାକୁ ସେତିକି ଭଲ ପାଉ, ତାକୁ ସେତିକି ସୁବିଧା ସୁଯୋଗ, ଖୁସି ଦେବା ପାଇଁ ଚେଷ୍ଟା କରୁ। ନ ଦେଇପାରିଲେ ନା, ଆଟଲିଷ୍ଟ ଚେଷ୍ଟା ତ କରିପାରିବ ନା। କିନ୍ତୁ ଯେତେବେଳେ ବାପାଟି ଶୁଣିବାକୁ ପାଏ ଯେ ତା ଝିଅ ସେତିକି ଖୁସି, ସେତିକି ସ୍ନେହ, ସେତିକି ଭଲ ପାଇବା ପାଉନି, ମନେ ମନେ କାନ୍ଦୁଛି, କିନ୍ତୁ ବାପାକୁ କହିପାରୁନି, ତା ଦୁଃଖର ବେଦନାଟା ସେ ଜଣେଇ ପାରୁନି। ଝିଅଟି ଭୟ କରୁଛି, ମୋ ବାପା ଜାଣିଲେ କାଳେ ବାପା ମନ କଷ୍ଟ ହେବ, ବାପାର ବି ବୟସ ଆସିକି ପରିଣତ ବୟସ ହେଲାଣି। ଉଚିତ ମନେ ନ କରିକି ଝିଅଟି କହୁନି, ଲୁଚେଇକି ରଖୁଛି। କିନ୍ତୁ ଯୋଉମାନେ ବି ଗୋଟେ ଝିଅକୁ ଘରକୁ ଆଣିକି ତାକୁ କଷ୍ଟ ଦିଅନ୍ତି, ତାକୁ ମାନସିକ ଚିନ୍ତା ଦିଅନ୍ତି, ସେମାନଙ୍କର ଦିନ କେବେ ବି ଭଲ ଯିବନି ଆଉ ନିଶ୍ଚିତ ଭାବେ ସେମାନେ ପାପିରେ ଗଣା ହେବେ। ଏହା ମୁଁ ଏଥିପାଇଁ କହୁଛି, ଆପଣ ଯେତେବେଳେ ହାତ ଧରିକି ଆସୁଛନ୍ତି ଗୋଟେ ଝିଅର, ତାର ସମ୍ପୂର୍ଣ୍ଣ ଦାୟିତ୍ୱ ଆପଣଙ୍କ ଉପରେ ରହିବ। ଯଦି ଆମେ ପୌରାଣିକ କଥାକୁ ଯାଇକି ଦେଖିବା, ଯୋଉ ଭଗବାନ ଶ୍ରୀରାମଙ୍କୁ ଆମେ ମାନୁଛୁ, ବିଶ୍ୱ ମାନୁଛି, ତ ଆମେ ଯଦି ସେପଟେ ଯାଇକି ଟିକେ ଚିନ୍ତା କରି ଦେଖିବା, ଭଗବାନ ଶ୍ରୀରାମ ଭଲ ଭାବରେ ଜାଣିଥିଲେ ଯେ ଜଙ୍ଗଲ ଭିତରେ କେବେ ହେଲେ ସୁନାର ମୃଗ କେବେ ଦୌଡ଼େନି। ସିଏ ଭଗବାନ ଲୀଳା ହଉ କିମ୍ବା ଯାହା ବି ହଉ, ଆପଣ ଗୋଟେ କମନ କଥା ଗୋଟେ ଭାବିକି ଚିନ୍ତା କରି ଦେଖନ୍ତୁ, ସୁନାର ମୃଗ ଯଦିଓ ଜଙ୍ଗଲରେ ଦେଖା ବି ଦିଏ, ତ ସେ ପଡି ରହିଲେ ହଁ ଠିକ ଅଛି, କିନ୍ତୁ ଦୌଡ଼ିବା ଏଇଟା କେବେ ବି ସମ୍ଭବ ନୁହଁ। ମଣିଷ ବି ବିଶ୍ୱାସ କରିବନି। ଭଗବାନ ବି ଜାଣିଥିଲେ ସୁନାର ମୃଗ କେବେ ଦୌଡ଼େନି। କିନ୍ତୁ ସେ କ'ଣ ପାଇଁ ଗଲେ? ସେ ଗଲେ ଏଥିପାଇଁ ଯେ ଯେହେତୁ ତାଙ୍କ ସ୍ତ୍ରୀ ମା ସୀତା ତାଙ୍କୁ କହିଲେ ଯେ ତମେ ଏଇ ଜିନିଷଟି ମତେ ଆଣିକି ଦିଅ। ସ୍ୱୟଂ ଭଗବାନ ଯେତେବେଳେ ନିଜ ସ୍ତ୍ରୀର କଥାକୁ ଅବମାନନା ନ କରି, ସବୁ ଜାଣି ଶୁଣି ଥାଇ ମଧ୍ୟ ସିଏ ତାଙ୍କୁ ଯାଇ ନେଇକି ଆସିଥିଲେ, ସୁନାର ମୃଗ ମାରିବା ପାଇଁ ଯାଇଥିଲେ। ତା ପରବର୍ତ୍ତୀ ଘଟଣା ତ ଆପଣ ସମସ୍ତେ ଜାଣିଛନ୍ତି। କିଛି ଲୋକ ଏହା ବି ପ୍ରଶ୍ନ କରିପାରନ୍ତି ଯେ ଆଜି ଶ୍ରୀରାମ ଗଲେ ସ୍ତ୍ରୀର ବୁଦ୍ଧିରେ ପଡ଼ିକି, ତେଣୁକରି ଏତେ ବଡ଼ ବିପଦ ହେଲା। ନା, ସେଇଟା ହଉଛି ଭୁଲ ଚିନ୍ତାଧାରା। ଏତେ ବଡ଼ ବିପଦ ହେଲାନି। ଆଜି ମା ସୀତା ଆଉ ଭଗବାନ ଶ୍ରୀରାମ ଯୋଉ ପରିଚୟ ପାଇଲେ ଭଗବାନ ବୋଲି, ସେ ପରିଚୟ ତାଙ୍କର ନଥାନ୍ତା ଯଦି ସେ ହରିଣଟିକୁ ମାରିବା ପାଇଁ ଯାଇନଥାନ୍ତେ। ସେଇ ସ୍ତ୍ରୀଙ୍କ ବୁଦ୍ଧିରେ ପଡ଼ିକି ସେ ଯଦି ଯାଇନଥାନ୍ତେ, ଆଜି ତାଙ୍କୁ ସମାଜ, ଏ ପୃଥିବୀ ତାଙ୍କୁ ଭଗବାନ ବୋଲି ଜାଣିନଥାନ୍ତେ ଆଜ୍ଞା। ତାଙ୍କୁ କେବଳ ଜାଣିଥାନ୍ତେ ଦଶରଥଙ୍କର ବଡ଼ ପୁଅ, ଇଏ ଦଶରଥଙ୍କର ବୋହୂ। ମାତ୍ର ଏତିକିରେ ସବୁ ଜିନିଷ ସମାପ୍ତ ହେଇଯାଆନ୍ତା। କହିବାର କଥା ଆଜ୍ଞା, ଆପଣ ଯେତେବେଳେ ଛୋଟ କୁକୁର ଛୁଆ ନେଇକି ଆସନ୍ତୁ, ଛୋଟ ବିଲେଇ ଆଣନ୍ତୁ, ଯେକୌଣସି ଜିନିଷକୁ ଆପଣ ଯଦି ନେଇକି ଆସୁଛନ୍ତି ନା, ତାର ସମ୍ପୂର୍ଣ୍ଣ ଦାୟିତ୍ୱ କେବଳ ଆପଣଙ୍କ ଉପରେ। ସିଏ ଯେମିତି କେବେ ମନ କଷ୍ଟ କରିବ ନାହିଁ। ଏତିକି ଚିନ୍ତାଧାରା କରିକି ଆପଣ ଆଗକୁ ଚାଲନ୍ତୁ। ଆଉ ପ୍ରତ୍ୟେକ ଜଣ ଯେଉଁମାନେ ବାହା ହେଉଛନ୍ତି, ବିବାହ କରୁଛନ୍ତି, ସେତିକି ଚେଷ୍ଟା କରନ୍ତୁ ଯେ ସେମାନେ ଆଣିଥିବା ସ୍ତ୍ରୀ, ସେମାନେ ଆଣିଥିବା ଝିଅଟିକୁ ଯେମିତି ସୁଖ ଶାନ୍ତିରେ ରଖିପାରିବେ, ସେ କେବେ ବି ଯଦି ମନ ଖରାପ କରିବନି। ଆଉ ପ୍ରତ୍ୟେକ ସ୍ତ୍ରୀମାନଙ୍କୁ ମଧ୍ୟ ମୋର ଏତିକି ନିବେଦନ ଯେ ସେମାନେ ମଧ୍ୟ ତାଙ୍କ ସ୍ୱାମୀର ସୁଖକୁ ଆଖି ଆଗରେ ରଖି ସବୁ କାମ କରିବା ଆବଶ୍ୟକ। କିନ୍ତୁ ଏଥିପାଇଁ ମୁଁ ସ୍ତ୍ରୀର କଥା ଏଠି କହୁଛି ଯେ ସିଏ ଗୋଟେ ଘର ଛାଡ଼ିକି ସେ ଆଉ ଗୋଟେ ଘରକୁ ଆସୁଛି, ତାର ସେଠି ସାହାରା ବୋଲି କେହି ନଥାଏ। ଆପଣ ଯାହା କହିଲେ, ଯାହା କଲେ, ସେଠି ଦେଖିବା ପାଇଁ କିମ୍ବା ତାର ସାକ୍ଷୀ ହିସାବରେ କେହି ବି ନଥାନ୍ତି, ସ୍ୱୟଂ ନାରାୟଣ ଥାନ୍ତି। ତେଣୁକରି ଭାବି ଚିନ୍ତିକି କର୍ମ କଲେ ପ୍ରମାଦ ନ ପଡ଼େଇ ଭଲେ, ଓଡ଼ିଆରେ ଗୋଟେ କଥା ବି ଅଛି ଆଜ୍ଞା। ରହୁଛି ଆଜ୍ଞା, ନମସ୍କାର। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଖୁବ୍ ମାତ୍ରାରେ ତାକୁ ସେୟାର କରନ୍ତୁ। ଏଥିରେ ଆମର କିଛି ପର୍ସନାଲ ବେନିଫିଟ୍ ନାହିଁ। ଜନସଚେତନ ହେବେ, ବହୁତ ମଣିଷ ସୁଖ ଶାନ୍ତିରେ ରହିବେ, ପାପରୁ ବଞ୍ଚିତ ହେବେ, ପୀଡ଼ାରୁ ବି ବଞ୍ଚିତ ହେବେ। ସେୟାର କରିଥାନ୍ତୁ, ଭଗବାନ ଆପଣଙ୍କର ନିଶ୍ଚିତ ଭାବେ କଲ୍ୟାଣ କରିବେ। ରହୁଛି, ନମସ୍କାର।